Good morning, friends. ଏବେ ଯୋଉ ମୁଁ ଆପଣଙ୍କୁ ଦେଖେଇବି 10ଟା 10 types of leg exercise to strong and strength to be made a strength of your thigh, calf and hip muscle. ଯୋଉଟା କି ଯୋଉମାନେ ଓଭରୱେଟ୍ ଅଛନ୍ତି ସେମାନେ ମଧ୍ୟ ଏଇ ଏକ୍ସରସାଇଜ କରିପାରିବେ କାରଣ ୱାକିଂ ରନିଂ କରିବା ଦ୍ୱାରା ବିଭିନ୍ନ ଜଏଣ୍ଟ ଇସ୍ୟୁ ଆସିବ। ତେଣୁ ଏଇ ଏକ୍ସରସାଇଜ ବଡି ୱେଟ୍ ଜଷ୍ଟ ଲାଇକ୍ ଆଇସୋମେଟ୍ରିକ ୱେଟ୍ କଲେ ମଧ୍ୟ ଆପଣଙ୍କର ସବୁ ଓଭରଅଲ୍ ଫ୍ୟାଟ୍ ଲସ୍ ହବ। ଆପଣ ସ୍ପାଇନଟା 90% ପେନ୍ ଅଛି ରିକଭର ହବ। ଲେଟ୍ ଟୁ ଷ୍ଟାର୍ଟ। 1 2 3 4 5 3 2 1 side squat 2 3 4 5 start 2 1 2 3 4 4 3 2 1 1 2 3 4 1 4 3 2 1 1 3 4 5 6 7 8 9 10 2 3